ଜୟ ଜଗନ୍ନାଥ। ପୁରାଣ ପିଢ଼ିକୁ ସ୍ୱାଗତ। ଆଜିର ପ୍ରସଙ୍ଗ ନାରଦଙ୍କ ଅଭିଶାପ। ପୁରାଣ ପୃଷ୍ଠାରେ ଶିଳନିଧି ନାମରେ ଜଣେ ରାଜା ଥିଲେ। ଥରେ ଦେବର୍ଷି ନାରଦ ଯାଇ ଶିଳନିଧିଙ୍କ ରାଜସଭାରେ ପହଞ୍ଚିଲେ। ଯଥାମାନ୍ୟ ସମ୍ମାନ ଦେବା ପରେ ରାଜା ଶିଳନିଧି ଦେବର୍ଷି ନାରଦଙ୍କୁ ତାଙ୍କ କନ୍ୟା ବିଶ୍ୱମୋହିନୀଙ୍କ ସ୍ୱୟଂବର ବିଷୟରେ ପଚାରିଲେ। ନାରଦ ରାଜକନ୍ୟା ବିଶ୍ୱମୋହିନୀଙ୍କୁ ପଚାରିଲେ, ରାଜକନ୍ୟା, ତୁମର କିଭଳି ସ୍ୱାମୀ ଆବଶ୍ୟକ, ତା ତୁମେ କିଭଳି ସ୍ୱାମୀ ଚାହୁଁଛ? ରାଜକନ୍ୟା ବିଶ୍ୱମୋହିନୀ କହିଲେ, ମୋତେ ଶ୍ରୀହରିଙ୍କ ପରି ସ୍ୱାମୀ ଦରକାର। ନାରଦ ବିଶ୍ୱମୋହିନୀଙ୍କ ରୂପ ଦେଖି ଅଭିଭୂତ ହେଲେ। ବିଶ୍ୱମୋହିନୀ ଥିଲେ ଅନିନ୍ଦ୍ୟ ରୂପବତୀ। ନାରଦ ମନେ ମନେ ବିଶ୍ୱମୋହିନୀଙ୍କୁ ବିବାହ କରିବା ପାଇଁ ଚାହିଁଲେ ଏବଂ ସେ ଯାଇ ଶ୍ରୀହରି ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ। ନାରଦ ଭଗବାନଙ୍କୁ କହିଲେ, ପ୍ରଭୁ, ମୁଁ ଆଜି ଯାଏଁ ଆପଣଙ୍କୁ ମୋ ନିଜ ପାଇଁ କିଛି ବି ମାଗିନି। ମୁଁ ଆଜି ଆପଣଙ୍କ ପାଖରେ କିଛି ଯାଚନା କରିବାକୁ ଆସିଛି। ଭଗବାନ ବିଷ୍ଣୁ ନାରଦଙ୍କ ମନ କଥା ଜାଣିପାରିଲେ ଏବଂ ତାଙ୍କର ଶ୍ରେଷ୍ଠ ଭକ୍ତକୁ ଏଭଳି ସ୍ଖଳନରୁ ପତନରୁ ରକ୍ଷା କରିବା ପାଇଁ ଚେଷ୍ଟା କଲେ ବା ଚାହିଁଲେ। ନାରଦ ଭଗବାନଙ୍କୁ କହିଲେ, ପ୍ରଭୁ, ଆପଣ ମୋତେ ଦୟାକରି ହରି ରୂପ କରିଦିଅନ୍ତୁ। ଭଗବାନ କହିଲେ, ତଥାସ୍ତୁ। ନାରଦ ହରି ରୂପ ହୋଇଗଲେ। ତାପରେ ନାରଦ ବିଶ୍ୱମୋହିନୀଙ୍କ ସ୍ୱୟଂବର ସଭାରେ ଯାଇ ଉପସ୍ଥିତ ହେଲେ। ସ୍ୱୟଂବର ଚାଲିଥାଏ। ଅନେକ ରାଜ୍ୟର ରାଜପୁତ୍ରମାନେ ଆସିଥାନ୍ତି। ବିଶ୍ୱମୋହିନୀ ବରମାଳା ଧରି ଜଣକ ପରେ ଜଣେ ରାଜକୁମାରଙ୍କୁ ଅତିକ୍ରମ କରି ଯାଉଥାନ୍ତି। ଏଣେ ନାରଦ ତ ହରି ରୂପ ଧାରଣ କରିଛନ୍ତି। ସେ ମନେ ମନେ ଖୁସି ହେଉଥାନ୍ତି, ହରି ରୂପ ଦେଖି ବିଶ୍ୱମୋହିନୀ ମୋତେ ହିଁ ବରମାଳା ଦେବେ। କିନ୍ତୁ ବିଶ୍ୱମୋହିନୀ ନାରଦଙ୍କୁ ଦେଖି ଚୁପଚାପ ଚାଲିଗଲେ ଏବଂ ସେହି ସଭାରେ ଉପସ୍ଥିତ ଥିବା ଅନ୍ୟ ସମସ୍ତ ବ୍ୟକ୍ତିଗଣ ନାରଦଙ୍କ ମୁହଁକୁ ଦେଖି ହସିବାରେ ଲାଗିଲେ। ନାରଦ ଲଜ୍ଜା ପାଇଲେ। ନାରଦ ନିଜର ମୁହଁକୁ ଦେଖିବା ପାଇଁ ନିକଟରେ ଥିବା ଏକ ଜଳପାତ୍ର ନିକଟକୁ ଗଲେ ଏବଂ ସେହି ଜଳପାତ୍ରରେ ଦେଖିଲେ ତାଙ୍କର ମୁହଁ ବାନର ମୁଖ ଅର୍ଥାତ୍ ମାଙ୍କଡ଼ ମୁହଁ ହୋଇଯାଇଛି। ନାରଦ ରାଗ, କ୍ରୋଧ, ଘୃଣା, ଅପମାନରେ ରାଗିଗଲେ ଏବଂ ଭଗବାନ ବିଷ୍ଣୁଙ୍କୁ ସାଙ୍ଗେ ସାଙ୍ଗେ ଅଭିଶାପ ଦେଲେ। ପ୍ରଭୁ, ଆପଣ ମୋତେ ସଂସାର ସୁଖରୁ ବଞ୍ଚିତ କଲେ। ସେହିପରି ଆପଣ ମଧ୍ୟ ଦିନେ ସଂସାର ସୁଖରୁ ବଞ୍ଚିତ ହୋଇ ସ୍ତ୍ରୀ ବିଚ୍ଛେଦ ଦୁଃଖରେ ପୀଡ଼ିତ ହେବେ ଏବଂ ମୋତେ ଯେଉଁ ବାନର ମୁଖ କରିଛନ୍ତି ସେହି ବାନରମାନଙ୍କ ସହାୟତାରେ ଆପଣ ସେହି ଦୁଃଖରୁ ମୁକ୍ତି ମଧ୍ୟ ପାଇବେ। ଏହାପରେ ବିଶ୍ୱମୋହିନୀ ଯାଇ ଭଗବାନ ବିଷ୍ଣୁଙ୍କ ବେକରେ ବରମାଳା ଦେଇଦେଲେ ଏବଂ ନିଜର ପ୍ରକୃତ ସ୍ୱରୂପକୁ ଫେରିଆସିଲେ। ସେହି ବିଶ୍ୱମୋହିନୀ ଥିଲେ ମା ମଙ୍ଗଳମୟୀ ମହାଲକ୍ଷ୍ମୀଙ୍କ ଅବତାର ଏବଂ ଭଗବାନ ବିଷ୍ଣୁଙ୍କୁ ବରମାଳା ଦେବା ପରେ ନାରଦ ପ୍ରକୃତିସ୍ଥ ହେଲେ। ନିଜର ଆରାଧ୍ୟ ଭଗବାନଙ୍କୁ ଏପରି ଏକ ଅଭିଶାପ ଦେଇଥିବାରୁ ଅନୁତାପ ହେଲେ ଏବଂ କ୍ଷମା ମଧ୍ୟ ପ୍ରାର୍ଥନା କଲେ। ଏସବୁ ଥିଲା ଭଗବାନ ବିଷ୍ଣୁଙ୍କର ମାୟା ନାରଦଙ୍କୁ ସଂସାର ସୁଖରୁ ବା ସଂସାର ଜଞ୍ଜାଳରୁ ମୁକ୍ତି କରିବା ପାଇଁ, ସଂସାର ଜଞ୍ଜାଳରୁ ଦୂରେଇ ରଖିବା ପାଇଁ ସେ ଏକ ମାୟା ରଚନା କରିଥିଲେ। ଭଗବାନ ନାରଦଙ୍କର ଅଭିଶାପ ଗ୍ରହଣ କରିନେଲେ। ସେଇଥିପାଇଁ ତ୍ରେତୟା ଯୁଗରେ ଭଗବାନଙ୍କୁ ମାତା ସୀତାଙ୍କ ବିଚ୍ଛେଦ ଦୁଃଖ ସହିବାକୁ ପଡ଼ିଥିଲା ଏବଂ ଭଗବାନ ବାନର ସେନାର ସାହାଯ୍ୟ ନେଇ ମା ସୀତାଙ୍କୁ ଉଦ୍ଧାର କରିଥିଲେ। ଏ ଥିଲା ନାରଦଙ୍କର ଭଗବାନଙ୍କୁ ଦେଇଥିବା ଅଭିଶାପର ଫଳ। ଜୟ ଜଗନ୍ନାଥ।